ଆଜ୍ଞା ନମସ୍କାର, ମୁଁ ହେଉଛି ଚ୍ୟାଲେଞ୍ଜ ମହିଳା ଦଣ୍ଡ ନୃତ୍ୟର ମ୍ୟାନେଜର ଦିଲୀପ କୁମ୍ଭାର। ଆଉ ଆଜି ଆମର ଚ୍ୟାଲେଞ୍ଜ ମହିଳା ଦଣ୍ଡ ଆମର ପାଟନାଗଡ଼ କେନ୍ମୁଡ଼ି ଯାଉଛେ। ଆର୍ ଅଲରେଡ଼ି ଆମେ ଏଇଟା ଆସିକିରି ବଲାଙ୍ଗୀରରେ ଆମର ରିଙ୍କି ଭଉଣୀ ଯେଉଁଠାରେ ଏଇଟା ଅଛୁ। ଆଉ ଆଖେ ଆଖେ ଯେତେ ବି ଆମର ଦର୍ଶକମାନେ ଅଛନ୍ତି, ଯେତେ ଆମର ଚ୍ୟାଲେଞ୍ଜ ମହିଳା ଦଣ୍ଡ ନୃତ୍ୟକୁ ଭଲ ପାଏସନ୍, ସମସ୍ତେ ସେ ଜାଗାକେ ପହଞ୍ଚି ପଡ଼ୁନ୍ ଆମର କେନ୍ମୁଡ଼ିକି। ଆର୍ ଆଜି ବହୁତ ଏନ୍ଜୟ କର୍ମା। ଆଉ ରିଙ୍କି ବାକ୍ ଅଫିସିଆଲ ଚ୍ୟାନେଲ୍କେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, ଆର୍ ସେଟାକେ ଟିକେ ଛଟାବି ଘଣ୍ଟିକେ ବୋଲେ ଆମେ ଆସୁନ୍। ଆମର ମାନସ ବାବୁ ଯିଏକି ଆମର ଚ୍ୟାଲେଞ୍ଜ ମହିଳା ଦଣ୍ଡ ନୃତ୍ୟରେ କୃଷ୍ଣ ରୁଲ ଅଭିନୟ କରୁଛନ୍, ସେ ବାବୁ କାଣା କହିବେ, ତାଙ୍କଠୁ ଦୁଇପଦ ଶୁଣମା। ଆସୁନ୍ ଆଜ୍ଞା ମାନେ ଜୁହା, ମୁଇଁ ମାନସବାଦୀ ଚ୍ୟାଲେଞ୍ଜ ମହିଳା ଦଣ୍ଡର ପୁରସ୍କାର ଆପଣମାନଙ୍କୁ ଜାଣିଛନ୍, ଯେନ୍ମାନେ ନାଇଁ ଜାଣିବି ଦେଖୁନ୍ ମୋତେ। ଆଉ କାଣା କହିମୁ, ଆଉ ଆସିକିରି ଅଲରେଡ଼ି ଆମେ ପଳେଇ ଆସୁନ ନ ପାଟନାଗଡ଼ରେ, ଆମର ଆଜି ଚେନ୍ଦୁ ମୁଣ୍ଡିରେ ଅଛି ପ୍ରୋଗ୍ରାମ, ଆଉ ବହୁତ ବଢ଼ିଆ ଲାଗ୍ବା। ଆଉ ଯେତେ ବି ଆମର ଚ୍ୟାଲେଞ୍ଜ ମହିଳା ଦଣ୍ଡକେ ଭଲ ପାଏସନ୍, ଭଲ ପାଇବାର ଦେଇଛନ୍, ଆଉ ଆପଣମାନଙ୍କର ଭଲ ପାଇବାର ଲାଗି ଯେହେତୁ ଆମେ ଆଜି ଏତେ ଦୂରକେ ଆସିପାରିଛୁ, ଆପଣମାନେ ସବୁ ଆସିକିରି ତମେ ଏନ୍ଜୟ କରୁନ୍, ଉପଭୋଗ କରୁନ୍, ଦେଖୁନ୍ କେନ୍ତା ଲାଗୁଛି। ଆଉ ଆମର ରିଙ୍କି ବାକ୍ ଅଫିସିଆଲ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, ସେୟାର କରୁନ୍, କମେଣ୍ଟ କରିକିରି ଜଣାଉନ୍ ଆମର ଭିଡ଼ିଓ ମାନେ କେନ୍ତା ଲାଗୁଛି ଆପଣମାନଙ୍କୁ। ଆଉ ଏହା ଦ୍ୱାରା କାଣା କହିମି, ଆମର ଖଚଲୋ ଖାନ୍ ଯେନ୍ଟା ଆମର ଢୁଲିଆ ଦେଖୁନ୍ ସେମାନେ କାଣା କହୁଛନ୍। ହାଏ, ହ୍ୟାଲୋ, ନମସ୍କାର ଦର୍ଶକ ବନ୍ଧୁ, ମୁଇଁ ହଉଛେ ଚ୍ୟାଲେଞ୍ଜ ମହିଳା ଦଣ୍ଡ ଢୁଲିଆ ଜ୍ଞାନ ଖଚଲୋ ଖାନ୍। ଆଜି ଆମେ ଯାଉଛୁ ପ୍ରୋଗ୍ରାମ କେନ୍ମୁଡ଼ିକେ, କେନ୍ମୁଡ଼ିକେ ଆସବ ଆଜି, କେନ୍ତା ମଜା ହେବା ଯେ ଖାଲି ଦେଖ, କେନ୍ତା ଲାଗ୍ବା ଖାଲି ଦେଖ। ହଉ, ମୁଇଁ ଆର୍ କେଣା କହିମି ଆଜ୍ଞା, ଯାହା କହିବେ ଆମର ରିଙ୍କି ଦିଦି କହିବେ, ମୋର ବାବଦରେ ଗଲା କହିବେ, ତାଙ୍କ ବାବଦରେ ଗଲା କହିବେ। ମୁଇଁ ରହୁଛି ଆଜ୍ଞା, ନମସ୍କାର, ବାଏ ବାଏ। ହାଇ ଫ୍ରେଣ୍ଡ ମାନେ ସମସ୍ତଙ୍କୁ ମୋର ନମସ୍କାର, ମୁଁ ହେଉଛେ ଚ୍ୟାଲେଞ୍ଜ ମହିଳା ଦଣ୍ଡ ନୃତ୍ୟର ରାଧା ରିଙ୍କି ବାକ୍। ଆପଣମାନେ ତ ଜାଣିଛନ୍, ଆପଣଙ୍କୁ କାଣା କହିବି, ଆମର ପ୍ରୋଗ୍ରାମ ଆଜି ଅଛି କେନ୍ମୁଡ଼ି, ତ ସମସ୍ତେ ଦେଖି ଆସୁନ୍। ମୋର ଆଶା ବିଷୟ ଯେ ଆଜି ପ୍ରୋଗ୍ରାମ ବହୁତ ଭଲସେ କରିବୁ ବୋଲିକିରି, କାଁ କରି ଆମର ନୂଆବାଣୀ ଏଣ୍ଟ୍ରି କରିଛନ୍ ଏଥର ଆମର ପାର୍ଟିକେ, ଆଉ ସେ ବହୁତ ଭଲ ବି ପ୍ରୋଗ୍ରାମ କରୁଛନ୍। ଆଉ ଜ୍ଞାନ ଦାଦା ବି ତ ପାର୍ଟିରେ ଅଛନ୍, ଜାଣିଛନ୍, ଜ୍ଞାନ ଦାଦା ଥିଲେ ବହୁତ ଏନ୍ଜୟ କରିବେ, ଆପଣମାନେ ବି କରିବେ, ଆମେ ବି କରମୁ, ବହୁତ ଭଲ ଲାଗ୍ସି ପ୍ରୋଗ୍ରାମ କରବାକେ। ଆଉ ଦେଖୁନ୍ ଆମର ନୂଆବାଣୀକେ, ଆର୍ ଯେତେ ବି ଅଛନ୍ ପାଟନାଗଡ଼ ଏରିଆର ଦର୍ଶକ ବନ୍ଧୁମାନେ ଆମର ଚ୍ୟାଲେଞ୍ଜ ମହିଳା ଦଣ୍ଡ ନୃତ୍ୟକେ ଲାଇକ୍ କରସନ୍ ଏବଂ ସପୋର୍ଟ କରସନ୍, ତ ସମସ୍ତେ ଦେଖି ଆସୁନ୍, ସମସ୍ତେ ମିଶିକି ବହୁତ ମଜା କର୍ମା, ବହୁତ ମସ୍ତି କର୍ମା, ଆଉ ବହୁତ ଢେର ସାରା ଏନ୍ଜୟ କର୍ମା। ତ ଫ୍ରେଣ୍ଡ ମାନେ ଏବେ ଯିମା ଆମର ନୂଆବାଣୀ ନିକି। ହାଇ ଫ୍ରେଣ୍ଡସ୍, ନମସ୍କାର, ମୁଁ ନନ୍ଦିନୀ ସାଗର, ଆର୍ ମୁଇଁ ନୂଆବାଣୀ ହେଇକରି ଚ୍ୟାଲେଞ୍ଜ ମହିଳା ଦଣ୍ଡ ନୃତ୍ୟରେ ମୁଁ କହୁଛେ। ଆର୍ ଆପଣମାନେ ଆଜି ଆମର ପ୍ରୋଗ୍ରାମ ଅଛେ କେନ୍ଦୁମୁଡ଼ିରେ, ପାଟନାଗଡ଼ କେନ୍ଦୁମୁଡ଼ିରେ, ସେନ୍କେ ଆସୁନ୍, ଆମର ପ୍ରୋଗ୍ରାମ ଦେଖିବେ। ଆପଣମାନେ ଯେନ୍ ମାନେ ଦେଖୁଛନ୍, ଲାଇକ୍, ସେୟାର, କମେଣ୍ଟ ସବୁ କରୁନ୍, ସବସ୍କ୍ରାଇବ୍ କରିବା କେବେ ନାଇଁ ଭୁଲିବେ। ଆର୍ ଯିଏ ନାଇଁ ଦେଖ୍ବି, ରିଙ୍କି ବାକ୍ ଅଫିସିଆଲ ଚ୍ୟାନେଲ୍କେ ଦେଖିବେ, ଆର୍ ଲାଇକ୍, ସେୟାର, କମେଣ୍ଟ ସବୁ କରିବେ, କମେଣ୍ଟ କରିକି ଜଲ୍ଦି କହିବେ।